ପରେ ଅଘଟଣ। ନିଆଁରେ ପୋଡି ଦୁଇ ଜଣ ଶ୍ରମିକ ଗୁରୁତର, ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ, ପରେ କଟକ ସ୍ଥାନାନ୍ତରିତ। ଘଟଣାରୁ ପ୍ରକାଶ ଯେ ଭଦ୍ରକର ରାମଦିଆ ସ୍ଥିତ ବେଦାନ୍ତ ଫେକର କମ୍ପାନୀରେ ଆଜି ଅର୍ଥାତ୍ ମଙ୍ଗଳବାର ଦୁର୍ଘଟଣା ଘଟି ଦୁଇ ଜଣ କାର୍ଯ୍ୟରତ ଶ୍ରମିକ ନିଆଁରେ ପୋଡି ହୋଇ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଭଦ୍ରକ ଡାକ୍ତରଖାନା ଓ ଅଧିକ ସଂକଟାପନ୍ନ ଥିବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏନେଇ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ସଙ୍ଗେ ଯୋଗାଯୋଗ ସମ୍ଭବ ହୋଇନଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଫୋକସ୍ ଅନ୍ ନ୍ୟୁଜ।